ବରଗଡ଼ ଜିଲ୍ଲା ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ରୋଗୀ ଓ ତାଙ୍କ ପରିବାରବର୍ଗଙ୍କୁ ସାହାଯ୍ୟ କରିବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ବରପାଲି ତାଲୁକ ଆଇନ ସେବା ସମିତି ଏବଂ ଓକିଲ ସଂଘ ପକ୍ଷରୁ କରୋନା ସଚେତନତା କେନ୍ଦ୍ର ଓ କରୋନା ସଚେତନତା ରଥର ଶୁଭାରମ୍ଭ ହୋଇଛି। ବରଗଡ଼ ଜିଲ୍ଲା ଜଜ୍ ସଞ୍ଜୟ କୁମାର ସାହୁ ଏହାକୁ ଉଦ୍ଘାଟନ କରିଥିଲେ। ସଚେତନତା କେନ୍ଦ୍ରରେ କରୋନା ସମ୍ବନ୍ଧୀୟ ଭୁଲ ସୂଚନା ଅଯଥା ଲୋକଙ୍କୁ ଭୟରୁ ରକ୍ଷା କରିବା, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଲୋକଙ୍କୁ ସଠିକ୍ ସୂଚନା ପ୍ରଦାନ କରାଯିବ। ଏହି ପରିପ୍ରେକ୍ଷୀରେ କରୋନା ସଚେତନତା ରଥ ବରପାଲି ବ୍ଲକର ସତଳମା ଗାଁ ପରିକ୍ରମା କରି ଲୋକଙ୍କୁ ସଚେତନ କରିବା ସହ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ କରୋନା ଆକ୍ରାନ୍ତ ବ୍ୟକ୍ତି, ଦିବ୍ୟାଙ୍ଗ, ବୃଦ୍ଧ ବୃଦ୍ଧ ଓ ବାସହୀନ ବ୍ୟକ୍ତିଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। କରୋନାର ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଅତ୍ୟଧିକ ସାଂଘାତିକ ଅଛି। ଆପଣମାନେ ଜାଣୁଥିବେ ଆମ ଓଡ଼ିଶାରେ ହେଉ ବା ଭାରତବର୍ଷରେ ହେଉ, ପ୍ରତ୍ୟେକ ଦିନ ବହୁତ ଜୀବନ ହାନି ହୋଇଯାଉଛି କରୋନା ପାଇଁ। ବୈଜ୍ଞାନିକମାନେ କହିଲେଣି ଯେ ତୃତୀୟ ଲହର ଆସିବ। ଗତକାଲିର ଷ୍ଟାଟିଷ୍ଟିକ୍ସ କହୁଛି ଯେ ଭାରତ ସରକାରଙ୍କର ଷ୍ଟାଟିଷ୍ଟିକ୍ସ, ଆମ ଭାରତବର୍ଷରେ 50% ଲୋକ ମାସ୍କ ଠିକ୍ ଭାବରେ ୟୁଜ୍ କରୁନାହାନ୍ତି, ବ୍ୟବହାର କରିପାରୁନାହାନ୍ତି ବା କରୁନାହାନ୍ତି। ତେଣୁ ଆମର ଏଇ ଯେଉଁ ଏଇ କରୋନା ସଚେତନତା ପାଇଁ ଆମେ ଗୋଟେ 7 ଦିନ କାଳ ଗୋଟେ ସଚେତନତା ରଥ ପୁରା ବରଗଡ଼ ଜିଲ୍ଲା ସାରା ଆମେ ବୁଲେଇବୁ। ତାଦ୍ୱାରା ଆମେ ଲୋକମାନଙ୍କୁ କରୋନା ପାଇଁ ସଚେତନତା, ତାଙ୍କର ଆୱାରନେସ୍ କରିବୁ, ତାଙ୍କୁ ସଚେତନ କରାଇବୁ। ବେସିକ୍ ଲେଭେଲ୍ରୁ ଆରମ୍ଭ କରିକି ଅନେକ ଗଭୀର ଲେଭେଲ୍ର ଆମେ ଆମ ନିଜର ସର୍ଭେରୁ ଆମେ ଜାଣିବୁ, ଯେନ୍ତାକି ଆମର ହେଲ୍ଥ ସେଣ୍ଟର୍ରେ ଚେକ୍ ହେଲା ପରେ ପେସେଣ୍ଟମାନେ ଟେଷ୍ଟ ହେଲା ପରେ ପଜିଟିଭ୍ ବାହାରିଲେ ବି ଅନେକ ଲୋକ କହିଲେ, ଆମର ଲୋକାଲ୍ ଲୋକମାନେ କି ଆମର ପାରାଲିଗାଲ୍ ଭଲେଣ୍ଟିୟର୍ ବି କହିଲେ କି ବରପାଲି ଟାଉନ୍ ଭିତରେ ବୁଲିଲେ, କାହିଁକି ତାଙ୍କର କିଛି କାଉନ୍ସିଲିଂ, ତାଙ୍କୁ କିଛି ସୂଚନା ଏସବୁ ଉପରେ ଆମର ବ୍ୟବସ୍ଥା ବର୍ତ୍ତମାନ ସେତିକି ରୂପରେ ନାଇଁନ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।